ରିଏଲିଟି କଥା ମୁଁ କହିବାକୁ ଚାହେଁ, କାରଣ ମାଟିରୁ ଆଇଛୁ, ମାଟିକୁ ଭଲ ପାଉ, ମାଆକୁ ସମ୍ମାନ ଦେଉ ଏବଂ ଗ୍ରାମବାସୀକୁ, ସେଇଥିପାଇଁ ମୁଁ 6 ଥର ବିଦା। ଏ ମାଟିର ପୁଅ ପ୍ରଦୀପ ମହାରଥୀ ମାଟି ପାଇଁ ଲଢେଇ କରିଛନ୍ତି। ରାଜ୍ୟ ରାଜନୀତିରେ ଚହଳ ପକାଇଲା ଭଳି ନାଁଟି, ଯେତେବେଳେ ମନ୍ତ୍ରୀ ଥିଲେ ସେତେବେଳେ କଡ଼ା ଅନୁଶାସନ ପାଇଁ ପରିଚିତ ଥିଲେ, ଆଉ ଯେତେବେଳେ ବିଧାୟକ ଥିଲେ ସେତେବେଳେ ମନ୍ତ୍ରୀମାନଙ୍କୁ ପ୍ରଶ୍ନ ପଚାରି ଘାଇଲା କରୁଥିଲେ। ମାଟି ମାର ଟେକ ରଖିବା ପାଇଁ ସେ ଅନେକ ସଂଘର୍ଷ କରିଛନ୍ତି, ହେଲେ ଆଜି ପଞ୍ଚଭୂତରେ ଲୀନ ହୋଇ ମାଟିରେ ମିଶିଯାଇଛନ୍ତି। ସମସ୍ତଙ୍କ ହୃଦୟରେ ରହିଯାଇଥିବା ଏହି ନେତାଙ୍କୁ ଆଜି ତାଙ୍କ ମାଟିରେ ହିଁ ଦିଆଯାଇଛି କବର। ଦେଖନ୍ତୁ ଏହି ପ୍ରତିମୂର୍ତ୍ତିଟି। ମରି ନାହିଁ ମହାରଥୀ, ସରି ନାହିଁ ରାଜନୀତି। ଦିନେ ତାଙ୍କ ତୁଣ୍ଡରୁ ଯାହା ବାହାରୁଥିଲା ତାକୁ ଶୁଣିବା ପାଇଁ ବହୁତ ଲୋକ ଚାହିଁ ବସୁଥିଲେ, ହେଲେ ଆଜି ନିର୍ଜୀବ ହୋଇ ଛିଡ଼ା ହୋଇଥିବା ମୂର୍ତ୍ତିଟି କିଛି କହିପାରୁ, ଏଥିପାଇଁ ବୋଧେ ତାଙ୍କୁ ହତାଦାର କରାଯାଉଛି। ଦେଖନ୍ତୁ ତାଙ୍କ ପ୍ରତିମୂର୍ତ୍ତିର ରଙ୍ଗ ଉଡ଼ିଯାଇଛି। ସେ ଥିବା ସମୟରେ ନିଜ ପଞ୍ଚାୟତବାସୀ ପାର୍କର ମଜା ନେବେ ବୋଲି ପାଣି ଦୋଳାରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ, ଏଥିପାଇଁ ପ୍ରାୟ 37 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ହୋଇଥିଲା। କାମ ସରିବା ପରେ ତାଙ୍କ ପୁଅ ଏହାକୁ ଉଦ୍ଘାଟନ କରିଥିଲେ, ଆଉ ତାପରେ ଏହି ପାର୍କରେ ଝୁଲୁଛି ତାଲା। ପାର୍କ ଆଜ୍ଞା ବର୍ଷେ ଖଣ୍ଡେ ହବ ହେଇଥିଲା, ସେ ମାସେ 1.5 ମାସ ଖଣ୍ଡେ ଚାଲିଛି, ତାପରେ ବନ୍ଦ ହେଇଗଲା। ସରପଞ୍ଚ କହୁଛନ୍ତି 15 ଲକ୍ଷ 20 ଲକ୍ଷ ଟଙ୍କା 40 ଲକ୍ଷ ଟଙ୍କା ମୁଁ ଖର୍ଚ୍ଚ କରିଛି, ଆଉ ବିଲ୍ ହେଇପାରୁନି। ତା ଭିତରେ ତମ୍ପ ନାଗ ବୋଡ଼ା ଏମିତି ବସା କରିଛି, ଆଉ ନଟୁ ବାବୁ ଯେଉଁ ଥିଲେ ତାଙ୍କ ଉପରେ ଚଢ଼େଇ ହକି ଦେଇଛି, ଆଉ ହାତୀ ଫାତି ସବୁ ଅଛି, ହରିଣ ଫରିଣ ସବୁ ଅଛି। ଆଉ ପାର୍କ ବର୍ଷେ ହେଲା ହେଇଥିଲା, କିନ୍ତୁ ପାର୍କ ଚାଲୁନାହିଁ। ଯାହାକୁ ପଚାରିଲେ ସେ କହୁଛି ଚାବି ପଡ଼ିଛି, ସରପଞ୍ଚ ରଖିଛି। ପାର୍କ ହେଇଥିଲା ପିଲା ବୁଲିବା ପାଇଁ, ଆଉ କ'ଣ, ତାପରେ ତ ବନ୍ଦ, ଆଉ ଯାହାକୁ ମାଗିଲେ ଚାବି ନାହିଁ, ଆଉ ସରପଞ୍ଚ ରଖିଛି ଚାବି। ଆଉ ତାଙ୍କର ସବୁ ଫାଇଟିଂ ହେଇକି ରହିଛି, ସେ ଯଦି କାମ ଧନ୍ଦା କରିଥିବେ ଯଦି ପଇସା ପାଇନଥିବେ, ସେଥିଯୋଗୁଁ ଗେଟ୍ ଫାଟ ପଡ଼ିଛି, ଚାବି ପଡ଼ିଛି। ଉଦ୍ଘାଟନ ସରିଲାଣି? ହଁ, ଉଦ୍ଘାଟନ କହୁଛନ୍ତି ସରିଲାଣି। ଯିବା ଆସିବା କ'ଣ, ଫାଟକୁ ପଡ଼ିଲା ଯିବା ଆସିବା କଲେ ପରିଷ୍କାର ପରିଚ୍ଛନ୍ନ ହୁଅନ୍ତା ନା, ଆଉ ତା ଭିତରୁ ନ ଗଲେନି ଅଳିଆ ହବନି। ଏ ଯେଉଁ ନାଗିଲା ମୂର୍ତ୍ତି ଉପରେ ସବୁ ଗଛ ଚଢ଼ିଲେ, ନେତାଙ୍କ ମୂର୍ତ୍ତି ଉପରେ ଆମକୁ ଖରାପ ନାଗିବ ନା ନାହିଁ, ଯଦି ଆମେ ହେଇଥାନ୍ତେ। ରାଜନୀତିର ପଶାପାଲି ଭିତରେ ଫସି ଯାଇଛି ଏହି ପାର୍କର ଭବିଷ୍ୟତ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏଠାରେ ଯିଏ ସରପଞ୍ଚ ଥିଲେ ପାର୍କ କାମରେ ଟେଣ୍ଡର ନେଇଥିଲେ, ଆଶା ରଖିଥିଲେ ଯେ ସେ ପଞ୍ଚାୟତ ନିର୍ବାଚନରେ ଜିତିଗଲେ ବିଲ୍ କରି ପଇସା ପାଇବେ ବୋଲି, ହେଲେ ଦୁର୍ଭାଗ୍ୟବଶତଃ ସେ ନିର୍ବାଚନରେ ହାରିଗଲେ। ହାତରୁ ଖର୍ଚ୍ଚ କରିଥିବା ଟଙ୍କା ବି ଆଉ ପାଇଲେନି, ଏଥିପାଇଁ ଏବେ ସେ ପାର୍କରେ ତାଲା ପକାଇ ଦେଇଛନ୍ତି। ନୂଆ ସରପଞ୍ଚ ଆସିଥିଲେ ମଧ୍ୟ ପୁରୁଣା ସରପଞ୍ଚଙ୍କ ବିଲ୍ କ୍ଲିୟର ହୋଇନଥିବାରୁ ତାକୁ ସେ ଖୋଲିପାରୁନାହାନ୍ତି। ତେବେ ଏ ସମ୍ପର୍କରେ ସେ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ବି କୌଣସି ପଦକ୍ଷେପ ନିଆଯାଉନି। ଦୀର୍ଘ 1 ବର୍ଷ ଧରି ପାର୍କର ଅବସ୍ଥା ଏଭଳି ରହିଥିବା ବେଳେ ବିଡିଓ ଏ ସମ୍ପର୍କରେ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଆମର ପ୍ରଦୀପ ମହାତ ଦିଗନ୍ତ ନେତା ସେ କହିଲେ ଆମର ପାଣିଦଳ ପଞ୍ଚାୟତ ପାଇଁ ଭଗବାନ କହିଲେ ବି ସରିହେବନି, କାହିଁକିନା ତାଙ୍କର ଆମର ଯେଉଁ ପଞ୍ଚାୟତ ଅଛି, ଆମର ଇଏ ଅଛି, ଆମ ପଞ୍ଚାୟତ ଆଗରେ ଗୋଟେ ପାର୍କ ହେବ, ତାଙ୍କର ବି ପ୍ରତିମୂର୍ତ୍ତି ରହିବ, କିନ୍ତୁ ଯେପରିକା ଆମକୁ ବର୍ଷେ ହେଲା କିଛି ହ୍ୟାଣ୍ଡଓଭର ଦେଇନାହାନ୍ତି, ଏବେ 2 ଦିନ ହେଲା ହ୍ୟାଣ୍ଡଓଭର ଆସିଛି, ଆମେ ଲୋକ ପକାଇ ଏବେ 2 ଦିନ ହେଲା କାମ କରିବୁ ବୋଲି ପ୍ରଶାସନ ରାଜନୀତି ସ୍ତରୀୟ ଇଏ ନୁହଁ, କିନ୍ତୁ ଆମେ ତ 2 ଦିନ ହେଲା କାମ ଆରମ୍ଭ ହବ, ପୁଣି ଯେମିତି ତାଲା କିଏ ପକେଇଛି ମୁଁ କିଛି ଜାଣିନି, କିନ୍ତୁ ସରପଞ୍ଚ ନା 2 ଦିନ ହେଲା ମୁଁ ଜାଣିନି, କିନ୍ତୁ 2 ଦିନ ହେଲା ଏବେ କାମ ଆରମ୍ଭ ବୋଲି ନିଜେ ଇଏ କରୁଛି।